ଇଟିଲି ଖିଆ, ଉପମା ଖିଆ। କାହିଁ କହିଲେ? କାହିଁ କହିଲେ? ତମ ଘର ତମ ସ୍ତ୍ରୀ କହୁଛି, ମୁଁ ଉଠିବି ଲେଟ୍। କାହିଁ ଆଇଥିଲା? କାହିଁ ଆଇଥିଲା ସିଏ? ହେ, ଆମେ ଜଣକୁ ବାହାଘର କରିକି ଆଣିଲେ, ମା ବୁଢ଼ୀ ହେଇଗଲା, ମା ରୂପକ କନ୍ୟା ମାଇକିନିଆକୁ ଆଣିଲେଟି, ସେ କାହିଁ ଆସିଛି? କେବଳ ଆମର ଖାଦ୍ୟକୁ ଠିକ, ଆହାର, ନିଦ୍ରା, ମୈଥୁନ ପରା। ଆହାର, ଜଳଖିଆ ଖାଏ ସେ। ତମେ ତ ଘରେ ତ ରୋଷେଇ କରିନଥିବ ସେ, ତମେ ଗଲ ବାହାରୁ କିଣି ଖାଇଲ। ଆଚ୍ଛା କୁହନ୍ତୁ, ଜଳ କୋଉଠି ଅଭିଷେକ କରାଯାଏ? ନା ନା। ଶିବଙ୍କ ପାଖରେ। ଜଳ ପିଇବେ, ନହେଲେ ଜଳ ଅଭିଷେକ କରିବେ, ଅଳ୍ପ ଢାଳିବେ, ଶିବ ସନ୍ତୁଷ୍ଟ ହେବେ। କ୍ଷୀର, କ୍ଷୀର ପିଅନ୍ତୁ, ନହେଲେ କ୍ଷୀର ଅଭିଷେକ କରନ୍ତୁ, ନାରାୟଣ ସନ୍ତୁଷ୍ଟ ହେବେ। ତେଲ କୋଉଠି ଢଳାଯାଏ? ସକାଳୁ ଖାଇଲ ବରା, ସନ୍ଧ୍ୟାବେଳକୁ, ଖରାବେଳେ ଖାଇଲ ଝୋଳ, ସନ୍ଧ୍ୟାବେଳେ ଛଣାଛଣି, ରାତିରେ ପିଜା, ବର୍ଗର। କ'ଣ ଢାଳିଲ ଶରୀରରେ? ତେଲ। ତମ ଶରୀରରେ ଶନି ରହିବେ ନା ଶିବ ରହିବେ ନା ନାରାୟଣ ରହିବେ? ଆଉ ତମେ ଶନି ଦଶା ପଡ଼ିଲା ବେଳେ ହନୁମାନ ଚାଳିଶା କାହିଁ କରୁଛ? କାହିଁ କରୁଛ? ବହୁତ ସୁନ୍ଦର। ତମେ ନିଜ ତ ଖାଦ୍ୟକୁ ଠିକ କରୁନ। ତମ ଘରକୁ ଆଇନେ ଶୁଆ ପାଳିବ ନା ଶାଗୁଣା ପାଳିବ? କାହିଁକି? ଫଳମୂଳ ଖାଇବ, ହରିନାମ ଧରିବ। ତମ ଶୁଆ ପାଇଁ ଆଣିବ ଫଳମୂଳ, ତମ ଛୁଆ ପାଇଁ ଆଣିବ କୁକୁଡ଼ା ଡାଳ। ସେ ବଡ଼ ହେଲେ କ'ଣ କରିବ? ଖୁମ୍ପିବ। ତମେ ମାଉଁସ ଖିଆ ତାକୁ ଶିଖେଇଲ। ସବ ବାପା ମାଙ୍କର ଭୁଲ। କାହିଁକି ନା ବାପା ମା ଏଇଆ କରୁଛନ୍ତି। ଯଦି ତମ ପୁଅ ଏଇନି କହୁଛି, ବାପା, ମୁଁ ଏଇନେ ବିରିୟାନୀ ଖାଇବି, କାହିଁ ଖାଇବ ସେ? କାହିଁ ଖାଇବ? ତମର ଯେତିକି ଧନ ସେତିକିର କପଡ଼ା କରୁନ। Cut your cloth about your coat. ଆମେ କାହିଁ କରୁନେ? କାହିଁ କରୁନେ? କାରଣ ଆମେ କହୁଛେ, ଆମେ ପୁଅକୁ ଏଇଆ ଏଇଆ ଖାଇବାକୁ ଦେଇଦେଲେ ସେ ଆମକୁ ବୁଝିବ। ଆରେ, ଅଖାଦ୍ୟ ଗୁଡ଼ା ଖୁଡ଼ାଇଲେ କ'ଣ ହବ? ପଥଭ୍ରଷ୍ଟ ହବ ସିଏ। ଆଉ ସିଏ ପଥଭ୍ରଷ୍ଟ ହବ। ଆଉ କିନ୍ତୁ ତମେ କହିବ, ନା, କିଏ ଶୁଣିବେନି, ଚିକେନ ଚିକେନ। ଯା ଘରେ ସକାଳୁ ଜଳଖିଆ ନିଜ ମା କିମ୍ବା ଭାରିଜା ମାନେ କରିକି ଦଉନାହାନ୍ତି, ସେ ତ ସକାଳୁ ବିଗିଡ଼ି ଗଲେ। ଆଉ ଆରେ, ସକାଳୁ ଯଦି ବାହାରୁ ଖାଇଲେ, ଖରାବେଳେ ବାହାରେ ଖାଇଲେ, ରାତିରେ ବାହାରେ ଖାଇଲେ, ସ୍ନେହ ମମତାଟା କୋଉଠି ଆସିବ? କୋଉଠି ଆସିବ? ଆସିବ କି ଆଜ୍ଞା? ହଁ, ଆଜିକାଲି ଆମେ ସମସ୍ତେ ପ୍ରାଇଭେଟ ସ୍କୁଲରେ ପଢ଼େଇବା, ପ୍ରାଇଭେଟ ହସ୍ପିଟାଲକୁ ଯିବା, ସବୁଠି ପ୍ରାଇଭେଟ ଲାଗିଲା। କିନ୍ତୁ ନ୍ୟୁଜରେ କ'ଣ ବାହାରିବ ଜାଣିନି ତ? ପ୍ରାଇଭେଟ ପାର୍ଟକୁ ଦେଖେଇଥିବାରୁ ଦଣ୍ଡନୀୟ ଅପରାଧ ସବୁ ହେଇଗଲା। ଆଜି ତ ପ୍ରାଇଭେଟ ପ୍ରାଇଭେଟ ଘୋଷି ହେଉଛି, ପ୍ରାଇଭେଟ ହବନି? ଆପଣ ଏବେ କେମିତି ଖାଉଛନ୍ତି? ଏଇ ଟାଇପ୍ର ଚେୟାରରେ ବସି ଖାଇଲେ, ହଗୁନ୍ତି କମଡ଼ରେ ଏଇ ଟାଇପ୍ରେ ବସିକି, ଯେମିତି ନେଲେ ସେମିତି ବାହାର କଲେ। ଆରେ, ଆମର ଏଇଟା ବା ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, କଟି ଚକ୍ର, ଉଦର ଚକ୍ର, ନାଭି ଚକ୍ର, କଣ୍ଠ ଚକ୍ର, ଆଜ୍ଞା ଚକ୍ର, ଲଲାଟ ଚକ୍ର। ଆପଣ ତ ଚକ୍ର ଠିକ ରଖିବେନି, ଆପଣଙ୍କର କ'ଣ ହବ? ଇଆଡ଼େ ସିଆଡ଼େ ବୁଲିବ ନାହିଁ। ତେଣୁ ଏସବୁ କଥା ଆପଣମାନଙ୍କୁ କ'ଣ କହେ, ସମସ୍ତେ ଜାଣିନ୍ତି, ସମସ୍ତେ ବୁଝିନି। କହିବାର ଅର୍ଥ, ତମେ ଆଗ ନିଜେ ପରିବର୍ତ୍ତନ। ସକାଳ ନାଁଟା ହେଉଛି ଜଳଖିଆ। କ'ଣ କରିବ ସକାଳୁ ଉଠିକି? ଜଳ ପିଇବ। ଲିଟରଟେ ପିଇବ। ଦେଖ, ଇଞ୍ଜିନ ଠିକ ରହୁଛି ନା ନାହିଁ। ଆଗ ଶରୀର, ଶରୀର ହେଉଛି ଆମର ସମ୍ପଦ ନା। ସକାଳ ନାଁଟା ଜଳଖିଆ ଏଇଥିପାଇଁ ରଖା ହେଇଛି, ଉଠିବ, ଟିକେ ବସିବ, ଲିଟରେ ଜଳ ପିଇବ, ଏଇଟା ଜଳଖିଆ। ତାପରେ କିଛି ଖାଦ୍ୟ ଗ୍ରହଣ କରିବ। ନୋ ଅଏଲ୍, ଓନ୍ଲି ବଏଲ୍। କିଛି ଚିନ୍ତା କରିବ ଅଏଲ୍ ଅଳ୍ପ ଖାଇବା ପାଇଁ, କାରଣ ତେଲ କେବେ ଶରୀରରେ ମିଶେନି। ସେ କେବଳ ତୁମ ତେଲ ଆସିଥିଲା କ'ଣ ପାଇଁ? ତେଲ ଆସିଥିଲା ଘଷା ହେବା ପାଇଁ। ଶନିଙ୍କର ଘଷିଥିଲେ, ହନୁମାନ ଘଷିଥିଲେ। ଶନି କିଏ? ସୂର୍ଯ୍ୟଙ୍କ ପୁତ୍ର। ସୂର୍ଯ୍ୟ କିଏ? ହନୁମାନଙ୍କ ଗୁରୁ। ତେଣୁ ଗୁରୁଙ୍କ ପୁଅଙ୍କ ଦିହରେ ଘଷିଥିଲେ। ତମେ ସିଏ ଆଇଥିଲା ଘଷିବା ପାଇଁ, ତମେ କଷିଲ ତାକୁ। କ'ଣ ସରିଗଲା କଥା। ଆମେ ବୁଝୁଛେ ଉଲ୍ଟା। ଆମେ ସବୁ ଜିନିଷଟାକୁ ଆମେ କ'ଣ ବୁଝୁଛେ? ଉଲ୍ଟା ବୁଝୁଛେ। ସେ କହିଲେ ଯେ ବ୍ରାହ୍ମଣକୁ ମାରିବ। କ'ଣ ବ୍ରାହ୍ମଣକୁ ମାରିବ ବୋଲି ବାଡ଼େଇବ? ମୁଣ୍ଡିଆ ମାରିବ। ମାରିବାଟା ହେଉଛି ମୁଣ୍ଡିଆ। ଯିଏ ନ ବୁଝିବ କ'ଣ ଆପଣମାନେ କହୁନାହାନ୍ତି? ତେଣୁ ପିଲାକୁ କେବଳ ଶିଖାନ୍ତୁ ମୁଣ୍ଡିଆ ମାରିବା। ଯଦି ମୁଣ୍ଡିଆ ମାରିଲା, ତା ପାଠ ମନେ ରହିବ। ମୋ ନମ୍ବର ରଖୁନାହାନ୍ତି। ଆପଣ ପିଲା ସବୁଦିନ ମୁଣ୍ଡିଆ ମାରୁଥିବ ଯଦି, ତମେ କୁହ, ତମ ବାପାକୁ ତମେ ସବୁଦିନ ମୁଣ୍ଡିଆ ମାରିବ, ତମ ଲକ୍ଷ୍ୟ ହବ କେବେ ବାପା ମୁଣ୍ଡ ସହିତ ମୁଣ୍ଡ ନଢ଼େଇ କରିବାକୁ? ନା। ହବ? ତମେ ସକାଳେ ତମେ ଘରୁ ଅଫିସ ବାହାରିଲା ବେଳକୁ ସକାଳୁ ଜଳଖିଆ ଟିକେ ତମ ସ୍ତ୍ରୀ ଦେଇଥିବ, ଗଲା ବେଳକୁ ଟିଫିନଟା କରିକି ଦବ। ଯଦି କହିବ, ଏଠି ଆଳୁଟା ସରିଯାଇଛି, ତମେ ଆଳୁ ତ ଆଣିବ ଆଣିବ, ତା ପାଇଁ ଆଳୁ ଚପ୍ ଆଣିବ। ଯଦି ସକାଳଟା ଯାଇକି ତମେ ଜଳଖିଆ କରିଥିବ ବରା ଦୋକାନରେ, ଗଲା ବେଳକୁ ସିଏ କହିବ, ତମେ ହୋଟେଲରେ ଖାଇଦବ, ଯଦି କହିବ ଆଳୁ ଆଣିବନି, ହଁ, ଆଣିଥିଲି 2 ଦିନ ତଳେ, କ'ଣ କରୁଛୁ କି? ତେଣୁ ଆଉ ସମସ୍ତେ ଗୋଟେ ସେଇ ଗୋଟେ କଥା ତ, କ'ଣ ଖାଉଛେ ଦୁଇଟା, କ'ଣ କରୁଛେ ସେଇଟା ବଡ଼ କଥା ନୁହଁ। ମୃତ୍ୟୁ ଜନ୍ମ ଅଛି, ବଞ୍ଚିବା ପାଇଁ ଦୁଇଟା ଖାଦ୍ୟ ଖାଉଛେ ଆମେ, କିନ୍ତୁ ଆଉ